बोला भाई भाई बोल लगे ना कौन बोल रही बिजी ଭଲ ମନ୍ଦ ତୁझे ମତେ ବେଇମାନ ବୋଲି ଡାକ। अरे तो सेमिति कौन कहू ଆରେ ମୁଁ କଣ ଜାଣିଲି ମୁଁ କଣ ମୁଁ ବଡ଼ ବେଇମାନ। तू बेईमान नो तू मो सुनना भाई तू मोबाइल ची न करू नाही तो मैडम भाई तो करिछु ना ଲକ୍ଷ୍ମୀ ଯେମିତି ଝିଅଟିଏ ନମିତା ବି ସେମିତି ଝିଅଟିଏ ସେମିତିରେ ଦେଖିବାକୁ ଗଲେ ତା ପାଖରେ ତୋ ପିଲା ଆଉ କିଏ ଥିଲା କି ଏବଂ ଜୀବନର ସବୁଠୁ ବଡ଼ କଷ୍ଟ ସମୟ କୋଉଟା ଜାଣିଛୁ ଯେତେବେଳେ କେହି ନିଜ ଲୋକ ଦୁଃଖ ଦିଏ ସେତେବେଳେ ଆଖି ଲୁହରେ ଭରିଯାଏ ଆଉ ସେଇ ଦୁଃଖ ଦେଇଥିବା ଲୋକଟା ଗୋଟେ ପ୍ରଶ୍ନ କରେ ଆଉ କେମିତି ଅଛି ରେ ସେତେବେଳେ ହସି ହସି ଉତ୍ତର ଦେବାକୁ ପଡ଼େ ନାଇଁ ମ କିଛି ନାହିଁ ମୁଁ କଣ ତମକୁ ଦେଖି ଜାଣିପାରୁନି ତମେ କେତେ ଭଲରେ ଅଛ ଆଉ ମୋତେ କେତେ ଭଲ ଲାଗୁଛି अरे पगला ହଁ ତୁ କାହିଁକି ସେମିତି ଭାବୁଛୁ ଆମ ମନରେ ଯଦି ସେମିତି ଥାନ୍ତା ଆମେ କଣ ତତେ ଦେଖା କରିବାକୁ ଆସିଥାନ୍ତୁ ନା ତୋ ଭଉଣୀ ତୋ ପାଇଁ କ୍ଷୀରି କରିକି ଆଣିଥାନ୍ତା କ୍ଷୀରି हाँ भाई ମୋ ପାଇଁ माय गॉड तू मुझे भूल ही गई कि आज ही तो जन्मदिन ମୋ ପାଇଁ କ୍ଷୀରି तो बस जन्मदिन तू बहु खीरी करबा को बहु ए दे आज ही हमें दिजन तो भाई खीरी करके आनिछु ତମେ ମୋ ଉପରେ ରାଗିଛ ନା ଆଜି ବୁଝିଗଲି ତମେ ମୋ ଉପରେ ରାଗିନ ଜମା ରାଗିନ ନାଇଁ ରେ ବାବା ଆମେ ତୋ ଉପରେ ରାଗିନୁ ନା। କିଛି ଭୁଲ କରିନୁ ହଉ ଦେଲେ ଦେଲେ ଏ ମେଡ଼ିକାଲ ଖାଇବା ଖାଇ ଖାଇ ପାଟି ଅଲୁଛି ହେଇଗଲାଣି ଦେଲେ ଦେଲେ କ୍ଷୀରି ମୁଁ ଖାଇଦିଏ ଆରେ ମୋର ପ୍ରତିବର୍ଷ ଜନ୍ମଦିନ ତୁ ମୋତେ କହିଦେବୁ ଆଜି କହିଦେବୁନି କହିଦେବୁନୁ ଆରେ ମୁଁ କଣ ମନା କରୁଛି ଶିଳ୍ପ अरे आ करूनो तू करी भाई कोई को मत दिन मुड़ी के कोई दे आओ कौन भाई तू आ गए ଏତେ ଦିନ ପରେ ଖାଇବା ଭଳିଆ ଖାଇ ନା ବରା ଟେଷ୍ଟ ଭାରି ଭଲ ଲାଗିଲା ଆତ୍ମା ଶାନ୍ତି ହେଇଗଲା कौन खाई कि रे तो मन शांति हो गला ମ୍ୟାଡ଼ାମ ହଉ ମୋ ଭଉଣୀ ମୋ ପାଇଁ ଆଜି ଅରୁଣାଚଳରେ କ୍ଷୀରି କରି ଆଣିଥିଲେ ପୁରା ବାଟି ହେଇକି ଖାଇଲେ तू खीरी खाई लो तू तो तते बने डॉक्टर मना करछथि बाहर जिंस खाइबा को କଥା କଣ କି ମା ଆଜି ମୋ ପୁଅର ଜନ୍ମଦିନ ଜନ୍ମଦିନରେ ସବୁଥର ମୁଁ କ୍ଷୀରି କରି ସେ ଖାଏ ସେଇଥିପାଇଁ ଆମେ ଦି ଜଣ ତା ପାଇଁ କ୍ଷୀରି କରିକି ଆଣିଛୁ हाँ जे कि अपन माने जाने ना कि एबे भी तार ऑपरेशन हाँ जानिछु तार गोटे वीडियो तुम स्वामी की से दे दीछि तुम स्वामी भी सुस्थ अवस्था रे हाँ जे किंतु ମ୍ୟାଡ଼ାମ ଦୟା ପେଟଟା ଟିକେ କାଟିକି ଦେଉଛି कौन है तोर ଦୟା ମ୍ୟାଡ଼ାମ ମୋ ପେଟଟା ଟିକେ କାଟି ଦେଉଛି देखिल तो कौन होला इने डॉक्टर तते मना करछथि बाहर जिंस खाइबा को कथा मानिलु ने खीर खाइ देलु कौन होला जे देखिलु ना ମୋ ଦୟା ଛାତିଟା କାହିଁ ଦେଉଛି ମ୍ୟାଡ଼ାମ ମୋ ଛାତି हे भगवान कौन होबो इने कौन करिबि मो ଅଭି ତମେ ଏଇଠି ମୁଁ ଯାଇ ତମ ଘରେ ଖୋଜୁଛି ଜାଣିଛ ଗୋଟେ ଖୁସି ଖବର कौन ମୋ ଦେହ ଭଲ ହେଇଯିବ कौन कहला तुम देह भल हिजिबो किंतु केमिति ଏଇ ନମିତା ମ୍ୟାଡ଼ାମଙ୍କ ମା ମୋତେ କିଡନୀ ଦେବେ ଏ ସୁମି କ'ଣ କହିଥିଲି ତୁ ଭଗବାନଙ୍କ ଉପରେ ଭରସା ରଖ ସବୁ ଠିକ ହେଇଯିବ ସବୁ ଠିକ ହେଇଯିବ ବାବୁ ତ କେତେ ଖୁସି ମୁଖ୍ୟମନ୍ତ୍ରୀ ମୋତେ ପୁରସ୍କାର ଦେବେ ତୁ ଯାହା କହୁଛନ୍ତି ମୋତେ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ ହଁ କେତେ ଖୁସି ମୁଖ୍ୟମନ୍ତ୍ରୀ ମୋତେ ପୁରସ୍କାର ଦେବେ ଏ ଦେଖନ୍ତୁ ତମ ଗାଁରେ ଜାଣିଛ ନା ଦୟା ଭାଇଙ୍କ ମା ତାଙ୍କ ଜ୍ୱାଇଁକୁ ବଞ୍ଚେଇଲେ ବୋଲି ସେଇଥିପାଇଁ ତାହେଲେ ସେ ମୋତେ କିଡନୀ ଗୋଟେ ଦେବେ ସେଇଥିପାଇଁ କୁହନ୍ତି ଉଦ୍ଧାରକୁ ବଦଳ
ଖାଲି କ୍ଷୀରି କେହି ନାହାନ୍ତି। ଆମେ ରାଗରେ ତାକୁ ବି ବିଷ ଦେଇଛୁ। ଦୟା ମ୍ୟାଡ଼ାମ ମୋ ତଣ୍ଟି ଶୁଣିଯାଇ ଦୟା ମତେ ଟିକେ ପାଣି ଦିଅ ମ୍ୟାଡ଼ାମ। ସାକି ସାକି ଆମେ ମତେ ଟିକେ ପାଣି ସାକି ସାକି ପାଣି ଦିଅ ମ୍ୟାଡ଼ାମ। ଦୟା ଆଜି ତ ପାଣି ଗୋଟେ ଢାଳି ଦେଲୁ କାହିଁକି? ମୋ ହାତରେ ଧରୁଥିଲା ତ ଆଉ ଟିକେ ପାଣି ନେଇ ଆସ। ସାକି ସାକି ତୁ ଏତେ ଇଗ୍ନୋର କରୁଛୁ। ମତେ ପାଣି ମାଗୁଛୁ, ମୁଁ ପାଣି ଆଣି ଦଉଛି କିନ୍ତୁ ତୁ ଢାଳି ଦଉଛୁ କାହିଁକି? ମୋ ଶୋଷ ମରିଗଲା ମ୍ୟାଡ଼ାମ। ପଚାରୁନାହାନ୍ତି କାହିଁକି? କାହିଁକି? ତମେ ତମେ ବିନା ଆଶା ବାଟେ ଦୌଡ଼ିଲ। ତମେ ଦୌଡ଼ିଲ। ଏ ଜିନିଷ କେମିତି ସମ୍ଭବ ହେଲା? ମୁଁ ମରିଯିବି ତ ସେଇଥିପାଇଁ ମୋ ଆତ୍ମା ଆରପାରେ ଶାନ୍ତି ରହିଯାଉଛି। ଭଗବାନ ତାଙ୍କୁ ଭଲ କରିଦେଲେ। ସବି ତମେ ଇଏ କଣ କଲ? ସେ ତମକୁ ଗୋଟେ କିଡନୀ ଲଗେଇ ସେ ମୁନା ବାବାଙ୍କୁ ଦେଇ ଦେଇଛି। ତମେ କଣ ଚାହିଁକି ତାକୁ ଦେଇଦେଲ କିଡନୀ? ତମେ ଏମିତି କାହିଁକି କଲ? ମୋର ନେଇଯାଇଥିଲି ପୁଅ, ଆମର ଭଉଣୀ। ତୁ ମତେ କ୍ଷମା ମାଗୁଛୁ କଣ? ତୋ ବାନ ବୋଉ ମୋ ବାଦ ପୁଅ ତୁ ମତେ କ୍ଷମା ମାଗୁଛୁ କଣ? ଏବଂ ଆମ ଜୟ ଚାକିରି କରିବ। ଜୟ ଭଲ ହେଇଗଲାଣି। ମୋ ମ୍ୟାଡ଼ାମ ଭଲ ହେବେ କଣ? ମ୍ୟାଡ଼ାମ ଦୌଡ଼ିଲେଣି। ଏସବୁ ଦେଖି ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି ଲୋକ। ତୁ ମତେ କୋଉ ବିଷ ଦେଇଛୁ ଲୋ? ତୁ ସେ ବିଷର ନାଁଟା କହିଲେ ଡାକ୍ତରକୁ କହିଲି ସେ ବିଷ ଖାଇବାକୁ ମତେ ଇଞ୍ଜେକ୍ସନ ଦବ। ମତେ କୋଉ ବିଷ ଦେଇଛୁ ଲୋ? ତତେ କଣ ସମୟ ଦେଇ ଦେଇଛୁ? ଇଏ ଭଲ। ମୁଁ କିଛି ହବନି ବା। ମୁଁ ଭଲ ହେଇଯିବି। ମୋ ଜୟ ଗଲେ ମ୍ୟାଡ଼ାମକୁ କମ୍ପାନୀରେ ଚାକିରି କରିବ। ଆମେ ବହୁତ ଭଲରେ ରହିବା। ମୁଁ ନାଟକ କରି ପଇସା ରୋଜଗାର କରିବି। ଏବେ ନାଟକ ଗୋଟେ ବଢ଼ିଆ ନାଟକ କରିଛୁ। ତତେ ମୁଁ ନାଟକ ଦେଖିବାକୁ ନେଇକି ଯିବି। ସେ ନାଟକର ଗୀତ ଶୁଣିବୁ। ଏ ଗୀତ ଗାଇଥିଲେ ଦୟା ଏ ଗୀତ ଗାଇବୁ ସେଇ ଯୁଗର ଗୀତ ଯୋଉ ଗୀତ ଶୁଣିଲେ ସମସ୍ତେ ତାଳି ମାରନ୍ତି। ହେଲେ ସେ ଗୀତର ଅର୍ଥ କେହି ବୁଝନ୍ତିନି। ଯୋଗ କାହାକୁ କହନ୍ତି? ଯାହାର ହୃଦୟ ବଡ଼, ଯାହାର କଲିଜା ବଡ଼। ଲୋକମାନଙ୍କ ହୃଦୟରେ କ'ଣ ଥାଏ? ବାବୁ ସମସ୍ତେ କୁହନ୍ତି ହୃଦୟରେ ରକ୍ତ ମାଂସ ଥାଏ, କିନ୍ତୁ ମୁଁ ଜାଣିଛି ବାବୁ ହୃଦୟରେ ଗୋଟେ ବଡ଼ ଆଲମିରା ଥାଏ, ଯୋଉଠି ଦୁଃଖର ସବୁ ଫାଇଲ ଗୁଡ଼ାକ ସେଭ୍ ହେଇକି ରହିଥାଏ। ସବୁଠାରୁ ବଡ଼ ଧୋକାବାଜ କିଏ? ସ୍ୱପ୍ନ ଯାହା ଦେଖାଏ ସବୁ ମିଛ। ଆରେ ମଣିଷ କାନ୍ଦେ କେତେବେଳେ? ଯେତେବେଳେ ମନ ଭିତରେ ସାରିକା ହେଇଥିବା ଗୋଲାପ ଫୁଲଟା ଢିଲା ମାଟି ହେଇକି ଫାଟେ, ତାର କଳା ଧୂଆଁ ଗୁଡ଼ାକ ନିଶ୍ୱାସ ହେଇକି ପଦାକୁ ଆସେ, ଆଉ ସେ ଧୂଆଁକୁ ଶୁଙ୍ଘି ସାମ୍ନା ବାଲା କହେ ଇସ୍ କି ବାସ୍ନା। ଆବଶ୍ୟକ ମଣିଷ ମରିଯାଏ କେତେବେଳେ? ଯେତେବେଳେ ମଣିଷର ଶେଷ ଆଶା ଟିକକରେ ପ୍ରଶ୍ନ ବାଜିଯାଏ, ସେତେବେଳେ ମଣିଷଟା ମରିଯାଏ। ଗୁଡ୍ ଭେରି ଗୁଡ୍। ତୁ ପରା କହୁଥିଲୁ ତୋ ମାଆକୁ ଗୀତ ଶୁଣେଇବୁ। ହଁ। ଆରେ ଶୁଣା ସେ ଗୀତ ଶୁଣା। ବୋଉ ବୋଉଲୋ
তোমার গীত শুনুন ম্যাডাম ଆଉ ଶୁଣିପାରିବ କି ନାହିଁ ମୁଁ ଜାଣିନି ମୋ ବୋଉ ସାଙ୍ଗରେ ତମେ ବି ଟିକେ ମୋ ଗୀତ ଶୁଣିବ ନା ଶୁଣ ଆଖି ଖୋଲି ତୁ ଯଦି ଆଖି ନ ଖୋଲିବ ମୋ ସୁଖ ଦୁଃଖରେ କିଏ ଠିଆ ହବ କହିଲ ତୁ ପରା ମତେ କ'ଣ କହିବୁ ବୋଲି କହୁଥିଲୁ ତୋ ମନର କଥା ଜଣେଇବୁ